ଯେତେବେଳେ ସରକାର କୋହଳ କଲେ, ମାନେ ଯୋଉ କଟକଣାକୁ କୋହଳ କଲେ, ତ ସେ ସମୟରେ ବିଭିନ୍ନ ଅନୁଷ୍ଠାନ ଗୁଡିକ ଖୋଲିଲା, ବ୍ୟବସାୟିକ ଅନୁଷ୍ଠାନ ଠୁ ଆରମ୍ଭ କରି ଶିକ୍ଷା ଅନୁଷ୍ଠାନ ଗୁଡିକ ଖୋଲିଲା, ତ ସେ ଭିତରେ ଭିସୁଟ ମଧ୍ୟ ଖୋଲିଲା। ଭିସୁଟ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ୟୁନିଭର୍ସିଟି, ଏଠି ବହୁତ ଜଣ ବାହାରୁ ମଧ୍ୟ ଆସୁଛନ୍ତି, ତ ପାଖାପାଖି ମୋ ପାଖରେ ଯାହା ଖବର ଅଛି ସେ ଭିତରୁ 7 ରୁ 8 ଜଣଙ୍କ ଭିତରେ କେବଳ ଫିଭର ଦେଖାଯାଉଥିଲା, ଥଣ୍ଡା କାଶ ହଉଥିଲା, ଥଣ୍ଡା ଜ୍ୱର ଟାଇପ୍ର ଥିଲା, ଆଉ ବାକି ଯୋଉମାନଙ୍କ ଥିଲା ସେ ଭିତରୁ ତାଙ୍କର ଯୋଉ କଣ୍ଟାକ୍ଟ ଥିଲା, ତାଙ୍କର କଣ୍ଟାକ୍ଟରେ ଯୋଉମାନେ ଆସିଥିଲେ, ଯୋଉ ରୁମ୍ମେଟ୍ ହେଲା ତାଙ୍କର ଯୋଉ, କିମ୍ବା ତାଙ୍କ ହଷ୍ଟେଲ ତାଙ୍କ ରୁମ୍ ପାଖରେ ଯୋଉମାନେ ରହୁଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ପଜିଟିଭିଟି ପାଇଛି, ଏବଂ ବାକି ମାନଙ୍କର ଅନ୍ୟମାନଙ୍କ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଏବଂ ବିଶେଷ କରି ଯୋଉମାନଙ୍କର 7 ଜଣଙ୍କର ବା 8 ଜଣଙ୍କ ସିମ୍ପଟମ୍ ଦେଖାଯାଇଛି, ସେମାନଙ୍କ ଭିତରୁ କିଛି ଜଣଙ୍କ ଜ୍ୱର ଥିଲା, ଆଉ ନାକରୁ ପାଣି ବହୁଥିଲା, ତଣ୍ଟି ବିନ୍ଧୁଥିଲା, ମାନେ କହିବାକୁ ଗଲେ ସବୁ ଆଉ ପ୍ରକାର ଗୋଟେ କରୋନାର ସିମ୍ପଟମ ଥିଲା। 7 ଜଣଙ୍କର ସିମ୍ପଟମ୍ ଥିଲା, ଆଉ ବାକି ଜଣଙ୍କ ଯେହେତୁ ତାଙ୍କର ସେମାନେ ରୁମ୍ମେଟ୍ ଥିଲେ, ତାଙ୍କ ସହିତ ରହୁଥିଲେ, ଏବଂ କିଛି ଜଣ ତାଙ୍କର ରୁମ୍ର ସାଇଡ୍ରେ ରହୁଥିଲେ, ତ ଗୋଟେ ମାନେ ଇଏ ଚାନ୍ସେସ୍ ଅଛି ଯେ ସେମାନେ ତା କଣ୍ଟାକ୍ଟରେ ଆସିଛନ୍ତି, ଏବଂ ତାଙ୍କ କଣ୍ଟାକ୍ଟରୁ ହିଁ ତାଙ୍କୁ ଆସିଛି। ଡକ୍ଟର ରାମଚନ୍ଦ୍ର, ଏଇଟା କେମିତି ହେଲା? କାରଣ ଦେଖନ୍ତୁ, ବିସୁଟ ପକ୍ଷରୁ କର୍ତ୍ତୃପକ୍ଷ ଯାହା କହୁଛନ୍ତି କି ପିଲା ଯେତେବେଳେ ଆସୁଛନ୍ତି ହଷ୍ଟେଲକୁ, ସେମାନଙ୍କୁ ଯାଞ୍ଚ କରାଯାଉଛି, ଯେଉଁମାନେ ପଜିଟିଭ ସେମାନଙ୍କ ପାଇଁ ଆଲାଉ ନାହିଁ, ଯେଉଁମାନେ ନେଗେଟିଭ ଅଛନ୍ତି ସେମାନେ ଆସିବେ, ଯଦି ବି ସେମାନେ ଆସିମ୍ପ୍ଟୋମେଟିକ୍ ରହିଛନ୍ତି ତାହେଲେ ଟ୍ରିଟମେଣ୍ଟ ହେବେ। କିନ୍ତୁ ତା ସହିତ ଡାଇରେକ୍ଟ ଯେଉଁମାନେ ରହିଛନ୍ତି ପୁରା ଟୋଟାଲି 7 ଜଣ, ଯାହା ଆପଣ ବି ସୂଚନା ଦେଉଛନ୍ତି କି ପଜିଟିଭ ରହିଛନ୍ତି, ସେମାନେ ଆସିଲେ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କଲେ, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଯାହା ପୁରୁଣା କଥା ଚାଲିଥିଲା ସେ ହିଁ ସାମ୍ନାକୁ ଆସିଲା, ତ ବିସୁଟ କର୍ତ୍ତୃପକ୍ଷ ଏତେ ଏତେ ମାନେ ଅବହେଳା କେମିତି କରିପାରିଲେ ଏ କ୍ଷେତ୍ରରେ? ଏତେ ମାନେ ଏକଥାକୁ ଏତେ ଗୁରୁତ୍ୱର ସହିତ କେମିତି ନେଲେନି? ବାହାର ରାଜ୍ୟରୁ ପିଲା ଆସୁଛନ୍ତି, କରୋନା ଯାଇନି, ଆମେ ବାରମ୍ବାର ସଚେତନ କରୁଛେ, କିନ୍ତୁ ତା ସତ୍ତ୍ୱେ ଏମିତି ଅବହେଳା କେମିତି? ଦେଖନ୍ତୁ, ଆସିଲା ବେଳେ ମୁଁ ପାଖରେ ତଥ୍ୟ ନାହିଁ, ଆସିଲା ବେଳେ ବୋଧେ ହୁଏତ ସେମାନେ ଏସିମ୍ପ୍ଟୋମେଟିକ ଥିଲେ, ଆଉ ସେ ଟାଇମରେ ସେମାନଙ୍କୁ ଆଇସୋଲେସନ ମାନେ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଇଥିବ, ଆଉ କିନ୍ତୁ କଥାଟା ହଉଛି ଯେ ସେ ପିଲାମାନେ ଠିକ ହିସାବରେ ସେ ଯୋଉ ଏସ୍ଓପି କୁ ଗାଇଡଲାଇନ୍ ଫଲୋ କରିଛନ୍ତି ନା କରିଛନ୍ତି, ସେମାନେ ମାର୍କେଟକୁ ଆସୁଛନ୍ତି, ମାର୍କେଟରେ ହୁଏତ ଅନ୍ୟ କୌଣସି ରୋଗରୁ ଆକ୍ରାନ୍ତ ହୋଇଛନ୍ତି, କିମ୍ବା ସେମାନେ ଆସିଲା ବେଳେ ଏସିମ୍ପ୍ଟୋମେଟିକ ବା ଇନକ୍ୟୁବେସନ ପିରିୟଡ ଥିଲେ କି, ଏସବୁ ବର୍ତ୍ତମାନ ରହିଲା ଯାଞ୍ଚର ବିଷୟ, ମାନେ ଏହାକୁ ଇନଭେଷ୍ଟିଗେଟ କରିବା ନିହାତି ଆବଶ୍ୟକ। କାରଣ ସେମାନେ ଆସିଲା ବେଳେ ସିମ୍ପଟମ୍ ଥିଲେ ତ ସେମାନଙ୍କୁ ଆଇସୋଲେଟ୍ କରିଥାନ୍ତେ, ଯେହେତୁ ସେମାନେ ବାହାରେ ସେମାନେ ଆସିଲା ବେଳକୁ ସିମ୍ପଟମେଟିକ ନଥିଲେ, ସେଇଠି ତାଙ୍କୁ କ୍ୱାରେଣ୍ଟାଇନ କରାଯାଇଥିଲା, କିଛି ଦିନ ପରେ ସେମାନେ ହୁଏତ ଫିଭର ତାଙ୍କୁ ଫିଭର ଡେଭଲପ୍ କରିଛି ବା କିଛିଟା ସିମ୍ପଟମ୍ ଦେଖାଯାଇଛି, ତାପରେ ଯେତେବେଳେ ତାଙ୍କ ଟେଷ୍ଟ ହେଇଛି ଏବଂ ତାଙ୍କର ପାଖାପାଖି ଆଉ କିଛି ଲୋକଙ୍କ ଟେଷ୍ଟ ହେଇଛି, ସେ ଭିତରେ ପାଖାପାଖି 25ଟା ଲୋକଙ୍କର ମାନେ ପଜିଟିଭ ଆସିଛି। ତ ଏଇଟା ରହିଲା ମାନେ ବର୍ତ୍ତମାନ ଇନଭେଷ୍ଟିଗେସନର କଥା, କାହିଁକି ଆମେ କହିପାରିବାନି ଯେ ସେମାନେ ଜ୍ୱର ଥିଲା ବେଳେ ଆସିଲା ବେଳେ ଜ୍ୱର ଥିଲା ବା ଆସିଲା ବେଳେ ତାଙ୍କର କୌଣସି ସିମ୍ପଟମ୍ ଥିଲା ନଥିଲା, କାରଣ ସେଇଟା ଆମେ ଜାଣିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ବି ହେଉଛି, କୋଉଠି ନା କୋଉଠି ଛାତ୍ରମାନେ ହୁଅନ୍ତୁ ବା କିଛିଟା କର୍ତ୍ତୃପକ୍ଷ ମାନେ ଯୋଉ ଅଛନ୍ତି ତାଙ୍କର ହଷ୍ଟେଲ ୱାର୍ଡେନ୍ ଅଛନ୍ତି ବା ଅନ୍ୟାନ୍ୟ କର୍ତ୍ତୃପକ୍ଷ, ସେମାନେ ଏସ୍ଓପି କୁ ଠିକ ହିସାବରେ ଗାଇଡଲାଇନ କୁ ଫଲୋ କରିଛନ୍ତି ନା କରିନାହାନ୍ତି, ସେଟା ଗୋଟେ ବର୍ତ୍ତମାନ ଡିସ୍କସନ ବିଷୟ। ଡକ୍ଟର ରାମଚନ୍ଦ୍ରନି, ବର୍ତ୍ତମାନ ସମ୍ବଲପୁର ମାନେ କହିବାକୁ ଗଲେ ପୁରା ସମ୍ବଲପୁର ଜିଲ୍ଲାରେ ମାନେ କେତେ କେସ୍ ଆସୁଛି, ଦିନକୁ କେତେ କେସ୍ ଆସୁଛି ବୁର୍ଲାକୁ, ନା କୌଣସି ମାନେ ହଠାତ୍ କିନା ଏଇ ମାନେ 2 ଦିନରେ 25ଟି କେସ୍ ଆସୁଛି? ଦେଖନ୍ତୁ, ଭୀମସାର ଯେହେତୁ ଗୋଟେ ଏପେକ୍ସ ହସ୍ପିଟାଲ, ପଶ୍ଚିମ ଓଡ଼ିଶାର ସବୁ ରୋଗୀ ଆସୁଛନ୍ତି, ରେଫରାଲ ହସ୍ପିଟାଲ ଗୁଡାକ ଅଛନ୍ତି, ଯୋଉମାନେ ଟ୍ରାଫିକ ଆକ୍ସିଡେଣ୍ଟ ହେଇକି ଆସୁଛନ୍ତି, କିଛି ଲୋକ ଷ୍ଟ୍ରୋକ୍ ହେଇକି ଆସୁଛନ୍ତି, କିଛି ଲୋକ ପ୍ରାୟତଃ ଏସିମ୍ପ୍ଟୋମେଟିକ ଅଛନ୍ତି, ସେମାନେ ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି ଆମେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରୁଛୁ, କୋଭିଡ ଆଣ୍ଟିଜେନ୍ ଟେଷ୍ଟ, ଆଉ ଇନ୍ସିଡେଣ୍ଟାଲି କେତେ ଜଣ ପଜିଟିଭ ବାହାରୁଛନ୍ତି ସିମ୍ପଟମ୍ ନଥାଇ, ତ ତାପରେ ତାଙ୍କୁ ଆମେ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର କରୁଛୁ ଡିପେଣ୍ଡିଂ ଅନ୍ ଦେୟାର କଣ୍ଡିସନ, ଯଦି ପେସେଣ୍ଟଟା ଘରେ ରହି ଆଇସୋଲେଟେଡ୍ ହେଇପାରିବ ତାହେଲେ ଠିକ କଥା, ଆଉ ଯୋଉମାନଙ୍କ ହସ୍ପିଟାଲ ଆଡମିସନ ଦରକାର ତାକୁ ଆମେ ପ୍ରଥମେ ଷ୍ଟେବୁଲ ହେବା ପର୍ଯ୍ୟନ୍ତ ବା ଯୋଉ ଆମର 14 ଦିନ ପର୍ଯ୍ୟନ୍ତ ପାଖାପାଖି 12ରୁ 14 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ କୋଭିଡ ହସ୍ପିଟାଲ ରଖୁଛୁ, ତାପରେ ପେସେଣ୍ଟ ଯଦି କଣ୍ଡିସନ ଠିକ ଅଛି ବା କିମ୍ବା ତାକୁ ଯଦି କୌଣସି ଅନ୍ୟ ଡିପାର୍ଟମେଣ୍ଟର ହେଲ୍ପ ଦରକାର ତାହେଲେ ଆମେ ପୁଣି ତାକୁ ହସ୍ପିଟାଲକୁ ସିଫ୍ଟ କରୁଛୁ ମାନେ ଆର୍ଟିଫିସିଆଲ କରି। ତ ସେ ଦୃଷ୍ଟିରୁ ପାଖାପାଖି ଯେହେତୁ ଏଇଟା ବହୁତ ମାନେ ଜଣ ଆସୁଛନ୍ତି, କେବଳ ଏଇଟା ପଶ୍ଚିମ ଓଡ଼ିଶା ନୁହେଁ, ପାଖାପାଖି ଛତିଶଗଡ଼ର ଏବଂ ଝାଡ଼ଖଣ୍ଡର ରୋଗୀ ମଧ୍ୟ ଆସୁଛନ୍ତି, ତେଣୁ ଏଠି ସ୍ୱାଭାବିକ ନିଶ୍ଚୟ ଯେ ଏଠି ସଂଖ୍ୟା ବଢିବାର କାରଣ ହଉଛି ଯେ ଯେହେତୁ ରେଫରାଲ ହସ୍ପିଟାଲ, ତା ସାଙ୍ଗେ ସବୁ ପ୍ରକାର ଲୋକ ଆସୁଛନ୍ତି, ସମସ୍ତଙ୍କ କଣ୍ଟାକ୍ଟରେ ତାଙ୍କ କଣ୍ଟାକ୍ଟରେ ବହୁତ ଜଣ ରୋଗୀ ମଧ୍ୟ ଆସୁଛନ୍ତି।